ସରକାରୀ ନିୟମକୁ ଫୁକ୍, ଗୋଚର, ଜଳାଶୟ ଓ ସର୍ବସାଧାରଣ ରାସ୍ତା ଉପରେ ନିର୍ମାଣ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଅସ୍ତରଙ୍ଗ ବ୍ଲକର ପିଡିଏସ୍ ଦୁର୍ନୀତି ଚର୍ଚ୍ଚା ମନରୁ ନଲିଫୁଣୁ, ପୁଣି ଏକ ଦୁର୍ନୀତି ଅଭିଯୋଗ। 23ଟି ପଞ୍ଚାୟତରେ ତରବରିଆ ଭାବେ ନିର୍ମାଣ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ସୂଚନା ଅନୁସାରେ 23ଟି ଜାଗା ମଧ୍ୟରୁ 14ଟି ଜାଗା ଗୋଚର, ଜଳାଶୟ ଓ ସର୍ବସାଧାରଣ ରାସ୍ତା ଉପରେ ନିର୍ମାଣ ହେଉଛି କେନ୍ଦ୍ର। ପୂର୍ବରୁ 2012ରେ ମଧ୍ୟ ଆର୍ଡିସି ନିର୍ମାଣ କାର୍ଯ୍ୟ ବନ୍ଦ କରିଥିଲେ। ପୁନର୍ବାର ସେଠାରେ କାମ ହେବାରୁ ତହସିଲଦାର ତଦନ୍ତ କରି କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବା ସହ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ। ମାତ୍ର ବିଡିଓ ଏହାକୁ ଖାତିର ନ କରି ସେଠାରେ ଜୋର ଜବରଦସ୍ତି କାମ କରିବା ପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଦାୟିତ୍ୱ ଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆମ ତାଳଦା ପଞ୍ଚାୟତରେ 2 ଗୋଟି ଅଙ୍ଗନବାଡ଼ି କାମ ବର୍ତ୍ତମାନ ଚାଲିଛି। ଗୋଟେ ହେଉଛି ତାଳଦା, ଆଉ ଗୋଟେ ହେଉଛି ଧିଅକଡ଼ା। ଏଠାରେ ସ୍ଥାନୀୟ ସରପଞ୍ଚ ନୋମିନି 2 ଜଣଙ୍କ ମିଶି ଜୋର ଜବରଦସ୍ତି ତହସିଲଦାରଙ୍କର ଘନାଘନ ଚିଠି ପରେ ବି ମଧ୍ୟ ଏଠି ସ୍ଥାନୀୟ ବିଡ଼ିଓ ସେ ଜାଗାକୁ ଯାଉନାହାନ୍ତି। ସରପଞ୍ଚ ନୋମିନି କାମ କରିଚାଲିଛନ୍ତି, ତହସିଲଦାରଙ୍କ ଚିଠି କି ଅବମାନନା କରି। 23ଟି ଅଞ୍ଚଳରୁ ନଈକୁଆ, ବେଘାରୀ, ନଗର ଅଞ୍ଚଳରେ ଜଳାଶୟ ରହିଥିବା ବେଳେ ବନ୍ତିଳ, ନମାର, ତାଳଦା, ଡେରୁଣିଆ, ଡିହକରଡ଼ା, ବାରଙ୍ଗ, ଗଙ୍ଗ ନାରାୟଣପୁର ଅଞ୍ଚଳରେ ରହିଛି ଗୋଚର ଜମି। ସେପରି ନୂଆଗଡ଼ ଅଞ୍ଚଳ ରହିଛି ସର୍ବସାଧାରଣ ରାସ୍ତା। ତେବେ ଏଭଳି ଜାଗାରେ କିଭଳି ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ଏଭଳି ସ୍ଥାନରେ ସରକାରୀ ଘର ହୋଇପାରିବ ନାହିଁ, ମୁଁ କାମ ବନ୍ଦ ପାଇଁ ନୋଟିସ୍ ଦେଇଛି ବୋଲି କହିଛନ୍ତି ତହସିଲଦାର। ଅନ୍ୟପଟେ ପ୍ରଶାସନକୁ ଦାୟୀ କରିବା ସହ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଥିବା ଉକ୍ତ ଟଙ୍କାକୁ ବିଡିଓ ଓ ଜେଇଙ୍କ ଠାରୁ ଆଦାୟ କରିବାକୁ ଦାବି ରଖିଛି ବିଜେପି। ସାରା ଓଡ଼ିଶାରେ ମାନେ ଏମିତି ବ୍ଲକ ମୁଁ ଦେଖିନି, ଏଠି ସମସ୍ତ କାମ ବେଆଇନ ଭାବରେ ଚାଲେ। ଗୋଚର ଜମି ଉପରେ କାମ ହେଉଛି, କାହା ନିର୍ଦ୍ଦେଶରେ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ବିଲ୍ କରୁଛନ୍ତି, ଆଉ ଏ ସମସ୍ତ ପଇସା ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ବିଡିଓଙ୍କ ଠୁ ରିକଭରି କରାଯାଉ। ତେବେ ଏଠି ପ୍ରଶ୍ନ ଉଠେ, 7 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା ଅଙ୍ଗନବାଡ଼ି କେନ୍ଦ୍ରର ସୁରକ୍ଷା ପାଇଁ ଦାୟୀ କିଏ ରହିବ? ସରକାରୀ ନିୟମକୁ ଅବମାନନା କରିବାକୁ ବିଡିଓଙ୍କୁ ସାହସ ଦେଲା କିଏ? ସରକାରୀ ତହବିଲରୁ ଖର୍ଚ୍ଚ ହେଉଥିବା ଟଙ୍କାକୁ ଧୂଳିସାତ କରିବା ପଛରେ କେଉଁମାନେ ଦାୟୀ? ପୁରୀ ଅସ୍ତରଙ୍ଗରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଦରଗଷ୍ଟ 18।